ଗୋଟେ ରାଜ୍ୟରେ ଗୋଟେ ନିଘଞ୍ଚ ଅରଣ୍ୟ, ଅରଣ୍ୟ ଭିତରେ ଗୋଟେ ଶବର ଗୋଷ୍ଠୀ, ଶବର ପଲ୍ଲୀ। ପଲ୍ଲୀ ଅର୍ଥରେ ଗୋଟେ ରାଜ୍ୟ ବି ହେଇଯାଇଛି। ଶବରମାନେ ଗୋଟେ ରାଜ୍ୟ କରିଛନ୍ତି, ଜଣେ ରାଜା ବି ତାଙ୍କର ଅଛି। ହଠାତ୍ ଦିନେ ଶବର ରାଜା ଦେଖିଲେ ଜଣେ ରାଜା ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ, ଆମର ମୋଟିଭେସନ୍ ଷ୍ଟୋରି। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ଯେଉଁ ଗପଟି ମୁଁ ଆପଣଙ୍କୁ କହିଲି, ତାର ଉଦ୍ଦେଶ୍ୟ ମୁଁ ବର୍ତ୍ତମାନ କହୁଛି। ଉଚ୍ଚ ମନା ସିନା ଉଚ୍ଚ ଫଳ ଲଭେ, ନୀଚ ମନା ଲଭେ ବିଷ। ଯାହାକୁ ହିନ୍ଦୀରେ ଗୋଟେ ପ୍ରବଚନ କୁହାଯାଏ, "कर भला तो सोच भला, कर भला तो हो भला।" ଯଦି ଆପଣ ଭଲ କରିବେ, ଆପଣଙ୍କର ଚିନ୍ତା ଚେତନା ଭଲ ହେବ। ଯଦି ଆପଣ ଭଲ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଉଦ୍ଦେଶ୍ୟ ଭଲ ହେବ ବା ଆପଣଙ୍କ ପାଇଁ ସେଇଟା ଭଲ ହେବ। ବନ୍ଧୁଗଣ, ଗୋଟେ ରାଜ୍ୟରେ ଜଣେ ରଜା ଥାନ୍ତି। ଏ ରଜାଙ୍କର କିଛି ମନ୍ତ୍ରୀ ଅଛନ୍ତି। ଜଣେ ମନ୍ତ୍ରୀ ରାଜା ରାଜ୍ୟ ଶାସନ କରନ୍ତି ନାହିଁ, କିଛି ମନ୍ତ୍ରୀ ରଖନ୍ତି। ଜଣେ ମନ୍ତ୍ରୀଙ୍କର କିଛି କାମ ନାହିଁ, ତାଙ୍କୁ କିଛି କାମ ଦିଆଯାଇନି। ଇଏ ଚିନ୍ତା କରୁଛନ୍ତି, ମୋତେ କିଛି କାମ ଦେଉନାହାନ୍ତି କ'ଣ ପାଇଁ? ରାଜା ସେ ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ତମେ ଗୋଟେ କାମ କର, ତମେ ଆମର ସାମ୍ରାଜ୍ୟ ବିସ୍ତାର କରିବାରେ ସାହାଯ୍ୟ କର। ଯାହା ଦେଖ, ଯୋଉଠି ଆବଶ୍ୟକ ହେଉଛି ଯୁଦ୍ଧ କର, ଯୁଦ୍ଧରେ ଜୟ କର, ସେ ରାଜ୍ୟକୁ ଆମ ସହିତ ମିଶାଇ ଦିଅ। ମନ୍ତ୍ରୀ କହିଲେ, ଯା, ଗୋଟେ କାମ ମିଳିଗଲା। ମୁଁ ସୈନ୍ୟ ସାମନ୍ତ ନେଇକି ଯିବି, ଯୁଦ୍ଧ ଜୟ କରିବି, ନା ବି ମୋର ହବ, କାମରେ ଲାଗିଯିବି। ମନ୍ତ୍ରୀ ଜଣକ କ'ଣ କଲେ? କହିଲେ, ଆଗେ ମୁଁ ଦେଖେ କୋଉ କୋଉ ରାଜ୍ୟ ମୋତେ ମିଶେଇବା ଦରକାର। ସେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ସବୁ ରାଜ୍ୟକୁ ଗଲେ। ସେ ରାଜାମାନେ ସେ ରାଜ୍ୟ ଗୁଡ଼ିକ ସବୁ ମିଶି ସାରିଛନ୍ତି ଏ ରାଜାଙ୍କ ସହିତ, କିନ୍ତୁ ଛୋଟିଆ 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 ରାଜ୍ୟ। ସେମାନେ କର ଦଉଛନ୍ତି, ଖଜଣା ଦଉଛନ୍ତି, ଯାହା ଆଦାୟ କରୁଛନ୍ତି ରାଜାକୁ ଦଉଛନ୍ତି, ମିଶି ଯାଇଛନ୍ତି। ସେ ଜଙ୍ଗଲ ଭିତରେ ଆସୁ ଆସୁ, ବୁଲିକିରି ଆସୁ ଆସୁ ଦେଖିଲେ ଗୋଟେ ଶବର ପଲ୍ଲୀ ଅଛି। କିଛି ଶବର ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି। ଘର ନାହିଁ, ରହିବା ପାଇଁ ବାସଗୃହ ନାହିଁ, ପିନ୍ଧିବା ପାଇଁ ଲୁଗା ନାହିଁ, ଖାଦ୍ୟ ନାହିଁ, ବେପାର ବାଣିଜ୍ୟ ବି ନାହିଁ। କ'ଣ କୋଉଠି ପଶୁଟେ ମାରୁଛନ୍ତି, କୋଉଠି ଦାନ୍ତଟେ ଆଣୁଛନ୍ତି, କୋଉଠି ଚମଡ଼ାଟେ ଆଣୁଛନ୍ତି, ସେୟାକୁ ବିକ୍ରି କରି ଚଳୁଛନ୍ତି। ଇଏ ମନ୍ତ୍ରୀ ଜଣକ ଦେଖିଲେ, କହିଲେ, ନାଇଁ, ଏଇଟାକୁ ସଜାଡ଼ିବା, ଏଇଟା ଆମ ରାଜ୍ୟ ସହିତ ମିଶି ନାହିଁ। ତାଙ୍କୁ ପଚାରିଲେ, ତମେ ଜାଣିଛ ତମ ରାଜ୍ୟ କ'ଣ? ସେ କହିପାରିଲେନି। କୋଉ ରାଜ୍ୟ, ତମେ କୋଉ ରାଜ୍ୟରେ ରହୁଛ ଜାଣିନ ନା? ଆମେ ଜାଣିନୁ, ଆମେ ବଣ ଭିତରେ ଅଛୁ, ଆମେ ରାଜ୍ୟ ଫାଜ୍ୟ କିଛି ଜାଣିନୁ। ମନ୍ତ୍ରୀ ଦେଖିଲେ, ଯଦି ଏକୁ ଗୋଟେ ରାଜ୍ୟ କରିଦିଆଯାଏ, ତାହେଲେ ଆୟ ଅଧିକ ଏଇଠୁ ହବ। କାରଣ ଯେତେ ଜଙ୍ଗଲଜାତ ଦ୍ରବ୍ୟ ଅଛି, ଏମାନଙ୍କ ଦ୍ୱାରା ହିଁ ମିଳିପାରିବ, ଯୋଉଟା ନିହାତି ଆବଶ୍ୟକ, ବନୌଷଧି, ଔଷଧ ସହିତ ଅନ୍ୟାନ୍ୟ ଦ୍ରବ୍ୟ। ତାଙ୍କୁ ଏକାଠି କଲେ, ଏକାଠି କରିକି ଗୋଟେ ରାଜ୍ୟ ସେଠି ଗଠନ କଲେ ଏବଂ ତାଙ୍କ ଭିତରେ ଜଣେ ରାଜା କଲେ ଏବଂ ତାଙ୍କୁ କହିଲେ, ତମେ କିଛି ଖଜଣା ଫଜଣା ବର୍ତ୍ତମାନ ଦିଅ ନା, ତମେ କିଛି ଦବ ନାହିଁ। ଯୋଉ ତମ ରାଜ୍ୟ ତିଆରି ହେଲା, ତମ ସ୍ୱୀକୃତି ଦିଆଗଲା, ମୁଁ ତମ ସ୍ୱୀକୃତି ଦେଲି, କାରଣ ଇଏଟା ଆମ ରାଜ୍ୟରେ ଜଙ୍ଗଲ। ତମେ ବିନା ଅନୁମତିରେ ରହିଛ, ତମକୁ ଦଣ୍ଡ ଦିଆଯିବା କଥା, କିନ୍ତୁ ଦଣ୍ଡ ତମକୁ ଦିଆଯାଉନି। ତାଙ୍କୁ ଏମିତି ଭାବରେ ବ୍ୟବହାର କଲେ ବା ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ତାଙ୍କର ବାସଗୃହ, ତାଙ୍କର ଗମନାଗମନ, ତାଙ୍କ ସବୁ ପ୍ରକାର ବ୍ୟବସ୍ଥା, ଖାଦ୍ୟ ପାୟ ପାନୀୟ ସବୁ ବ୍ୟବସ୍ଥା କରିଦିଆଗଲା। ସେମାନେ ଆନନ୍ଦ ହେଇଗଲେ, ରାଜାଙ୍କୁ ବହୁତ ଭଲ ପାଇଲେ। କହିଲେ, ଏ ରାଜାଙ୍କୁ ଆମେ କେମିତି ଦେଖିବୁ? ଦେଖିନାହାନ୍ତି ସିଏ। ବନ୍ଧୁଗଣ, ସମୟ ଆସିଲା, ଏ ଯୋଉ ରାଜାର ରାଜ୍ୟ, ଏ ରାଜ୍ୟ ଦଖଲ କରିବା ପାଇଁ ଇଏ ଯେମିତି ଅନ୍ୟ ରାଜ୍ୟମାନଙ୍କୁ ଜୟ କରିବାକୁ ଯାଉଛନ୍ତି, ସେମିତି ଜଣେ ରାଜା ଚିନ୍ତା କଲା, ଶକ୍ତିଶାଳୀ ରାଜା ଚିନ୍ତା କଲା, ପହଞ୍ଚିଲା ଏ ରାଜ୍ୟରେ, ଯୁଦ୍ଧ ଆରମ୍ଭ କରିଦେଲା। କିନ୍ତୁ ଏଇ ଯୋଉ କରଦ ରାଜା ମାନେ ଯିଏ ଥିଲେ, ଏ ରାଜାଙ୍କୁ ସାହାଯ୍ୟ କରୁଥିଲେ, ସେ ଦେଖିଲେ ଶକ୍ତି ସିଆଡ଼େ, ଛତା ଯିଆଡ଼େ। ଆଜିକାଲି ଛତା, ମେଘ ଯୁଆଡ଼େ ଛତା ସିଆଡ଼େ। ସିଏ ଦେଖିଲେ ଶକ୍ତି ଯେତେବେଳେ ସେ ରାଜାର ଅଧିକ ଅଛି, ସିଏ ୟାଙ୍କୁ ଛାଡ଼ି ତାଙ୍କ ସହିତ ମିଶିଗଲେ। ଏମିତି ମିଶିଗଲେ, ୟା ଉପାୟ ପାଇଲେନି, କ'ଣ କରିବା? ଜୀବନ ବଞ୍ଚାଇବାକୁ ପଡ଼ିବ, କେମିତି କ'ଣ କରିବା? ଇଏ ମନ୍ତ୍ରୀ ଜଣକ କହିଲେ, କହିଲେ, ମହାରାଜ, ଗୋଟେ ଜାଗା ଅଛି, ଆମେ ସେଇଠି ରହିକିରି ପୁଣି ଶକ୍ତି ସଂଗ୍ରହ କରିପାରିବା। ସେଇ ଜାଗା, ଇଏ ଯୋଉ ରାଜ୍ୟ ତିଆରି କରିକି ଆସିଥିଲେ, ସେ ଜଙ୍ଗଲ ଭିତରେ ମହାରାଜଙ୍କୁ ଦେଇ ସେଠି ପହଞ୍ଚେଇଦେଲେ। ରାଜା ସୁରକ୍ଷିତ ରହିଲେ। ସେମାନଙ୍କୁ ଯେତେବେଳେ ଦେଖିଲେ, ହଠାତ୍ ସେ ଯୋଉ ଶବର ରାଜା କଥା ମୁଁ କହୁଥିଲି, ଆଉ ଏଇ ରାଜାଙ୍କୁ ଯେତେବେଳେ ସେ ଦେଖିଲେ, ତାଙ୍କ ନିଜ ରାଜା, ସେ ନିଜେ ରାଜ୍ୟ ତିଆରି କରିଛନ୍ତି, ତାଙ୍କୁ ଏତେ ବଡ଼ ସମ୍ମାନ ଦେଇଛନ୍ତି, ସେ ତାଙ୍କୁ ମହା ଆଦରରେ ନେଲେ, ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା କଲେ ଏବଂ ସମସ୍ତ କଥା ଶୁଣିଲେ ଏବଂ ଯେତେ ଶବର ଥିଲେ ସମସ୍ତଙ୍କୁ ଡାକିକି ଏକାଠି କଲେ। କହିଲେ, ଆମଠୁ କେହି ବୁକେଇ ଯାଇପାରିବେନି, କୌଣସି ରାଜା ନାହିଁ। ଯିଏ ଆମ ରାଜ୍ୟକୁ ଦଖଲ କରିବ। ବାହାରି ପଡ଼ିଲେ, ଯୁଦ୍ଧ କଲେ, ନିଜ ସୈନ୍ୟ ସହିତ ଏମାନେ ମିଶିଗଲେ, ଯାହାଫଳରେ ଏ ଶକ୍ତି ୟାଙ୍କର ଅଧିକ ହେଲା। ଏ କରତ ରାଜାମାନେ ତ ମିଶିଲେ ନାହିଁ, କିନ୍ତୁ ଏଇମାନେ ସାହାଯ୍ୟ କଲେ। ରାଜା ମନ୍ତ୍ରୀକୁ ଧନ୍ୟବାଦ ଦେଲେ, କହିଲେ, ମନ୍ତ୍ରୀ, ତମେ ସବୁଠୁ ବଡ଼ କାମ କଲ, ତମେ ପ୍ରଧାନମନ୍ତ୍ରୀ ହେଲ, ପ୍ରଧାନମନ୍ତ୍ରୀ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଥିଲି, କର ଭଲା ତ ହୋ ଭଲା। ଉଚ୍ଚ ମନା ସିନା ଉଚ୍ଚ ଫଳ ଲଭେ। ୟାଙ୍କର ମନ ଉଚ୍ଚ ଥିଲା, ବିଚାର ଉଚ୍ଚ ଥିଲା, ଯୋଉଥିପାଇଁ ଆଜି ଏତେ ବଡ଼ ଫଳ ଇଏ ପାଇଲେ, ଏତେ ବଡ଼ ସମ୍ମାନ, ଏତେ ବଡ଼ ପଦର ଅଧିକାରୀ ହେଲେ। ରାଜା ମଧ୍ୟ ବଞ୍ଚିଲେ, ନିଜେ ବଞ୍ଚିଲେ, ରାଜ୍ୟ ବଞ୍ଚିଲା, ରାଜ୍ୟ ସୁନ୍ଦର ହେଲା। ବନ୍ଧୁଗଣ, ଏ ଗପରୁ ଆମେ କ'ଣ ଜାଣିଲେ? ଆମେ ଯେତେ ଶକ୍ତିଶାଳୀ ହୁଅନ୍ତୁ, ଯାହା ହଉ, କିନ୍ତୁ ସବୁବେଳେ ସଦା ସର୍ବଦା ଆମେ ଉତ୍ତମ ଚିନ୍ତା କରିବା, ଉତ୍ତମ କାର୍ଯ୍ୟ କରିବା, ଯାହାଫଳରେ ଆମର ଚିନ୍ତା ଚେତନା ଶୁଦ୍ଧ ହେଇଯିବ। ଆମେ ଯାହା କରିବା ସେଇଟା ଠିକ୍ ହେବ। ଉତ୍ତମ ଚିନ୍ତା ରହିଲେ, ଉତ୍ତମ ଚେତନା ରହିଲେ କାର୍ଯ୍ୟ ମଧ୍ୟ ଠିକ୍ ହେବ, ମନ ଉଚ୍ଚ ହେବ, ଫଳ ମଧ୍ୟ ନିଶ୍ଚିତ ଭାବରେ ସେଇ ଅନୁସାରେ ଆମେ ପାଇବା। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଥିସହିତ, ଏଇ ସିଦ୍ଧାନ୍ତ ସହିତ ଆଜି ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ। ଜୟ ଜଗନ୍ନାଥ।